ବିଜେଡିର ମିଛ ମହିଳା ସଶକ୍ତିକରଣ ନାରା ସଶକ୍ତକୁ ଆହୁରି ଶକ୍ତି ଦେଇ ବିଜେଡି କରୁଛି ମିଛ ମହିଳା ସଶକ୍ତିକରଣର ପ୍ରଚାର। ବାପା ପରେ ଝିଅ, ସ୍ୱାମୀ ପରେ ସ୍ତ୍ରୀ, ନହେଲେ ଅନ୍ୟ ସମ୍ପର୍କୀୟକୁ ମିଳିଛି ଟିକେଟ। 33% ମହିଳାକୁ ଟିକେଟ ଦେବା କଥା କହିଥିଲା ବିଜେଡି। ଏଯାଏ ଘୋଷିତ 126 ଆସନରୁ 27 ମହିଳାକୁ ଟିକେଟ ଦେଇଛି ଦଳ। ବିଜେଡିର ମିଛ ମହିଳା ସଂରକ୍ଷଣର ଖୋଲିଲା ପୋଲ। ବିଧାନସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବା ପାଇଁ ପରିବାରବାଦକୁ ପ୍ରୋତ୍ସାହନ ଦେଇଛି ଶଙ୍ଖ ଦଳ। ବର୍ତ୍ତମାନ ସୁଦ୍ଧା 126 ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିରୁ 27 ଜଣ ଅଛନ୍ତି ମହିଳା ପ୍ରାର୍ଥୀ। କିନ୍ତୁ ଏହି 27 ଜଣ ମହିଳାଙ୍କ ମଧ୍ୟରୁ 17 ଜଣ ଅର୍ଥାତ୍ 63% ପ୍ରାର୍ଥୀ ପୂର୍ବତନ ବିଧାୟକ, ସାଂସଦମାନଙ୍କର ଝିଅ, ନହେଲେ ସ୍ତ୍ରୀ। ଥରେ ନଜର ପକାନ୍ତୁ କିଏ ସେହି ମହିଳା ପ୍ରାର୍ଥୀ। ଝାରସୁଗୁଡ଼ା ପ୍ରାର୍ଥୀ ଦୀପାଳି ଦାସ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ। ବ୍ରଜରାଜନଗରରୁ ଟିକେଟ ପାଇଛନ୍ତି ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ବିଜେପୁରରୁ ପ୍ରାର୍ଥୀ କରିଛି ଦଳ। ଟିଟିଲାଗଡ଼ ଆସନରେ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ଟିକେଟ। ଆସ୍କା ବିଧାନସଭାରେ ପୂର୍ବତନ ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ସ୍ତ୍ରୀ ମଞ୍ଜୁଳା ସ୍ୱାଇଁ ହୋଇଛନ୍ତି ପ୍ରାର୍ଥୀ। ପାରାଦୀପ ଆସନରେ ବିଧାୟକ ସମ୍ବିତ ରାଉତରାୟଙ୍କ ପରିବର୍ତ୍ତେ ତାଙ୍କ ସ୍ତ୍ରୀ ଗୀତାରାଣୀ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ସିଟ୍ରେ ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଛନ୍ତି। ଜୟପୁରରେ ପୂର୍ବତନ ବିଧାୟକ ରବି ନନ୍ଦଙ୍କ ସ୍ତ୍ରୀ ଡକ୍ଟର ଇନ୍ଦିରାନନ୍ଦ ପ୍ରାର୍ଥୀ ହୋଇଛନ୍ତି। ସମସ୍ତେ ସହଯୋଗ କରନ୍ତୁ ଜଣେ ମହିଳା ପ୍ରାର୍ଥୀକୁ ଆଗକୁ ବଢ଼ିବା ପାଇଁ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ବିକାଶର ଧାରା ରହିଛି ସେହି ଧାରାକୁ ବଜାୟ ରଖିବା ପାଇଁ ଜଣେ ମହିଳା ପ୍ରାର୍ଥୀକୁ ଆଜି ଏଠି ବାଛିଛନ୍ତି। ତେଣୁ ଏହି ମୁଦ୍ଦା ନେଇ ମୁଁ ଘରେ ପ୍ରତ୍ୟେକ ଘରେ ପହଞ୍ଚେଇବି। ତେବେ ପ୍ରଶ୍ନ, ବିଧାୟକ, ସାଂସଦ କିମ୍ବା ପୂର୍ବତନ ବିଧାୟକଙ୍କ ପରିବାରକୁ ଟିକେଟ୍ ଦେଇ ମହିଳା ସଶକ୍ତିକରଣର କେଉଁ ବାର୍ତ୍ତା ଦେଉଛି ବିଜେଡି? ଏଥରକ ଦେଖିବେ ଯେଉଁ ମହିଳା ସଶକ୍ତିକରଣ ନାଁରେ ଆପଣ ଦେଖିବେ ଯେ ବହୁତ ମାନେ ଲୋକଙ୍କର ପତ୍ନୀକୁ ଦିଆଯାଇଛି ଟିକେଟ୍ ଦିଆଯାଇଛି, ଯେଉଁଠି ଆପଣଙ୍କର ଗୋଟେ ଯିଏ ମାନେ ଲେଜିଟିମେଟ୍ ଗୋଟେ କ୍ୟାଣ୍ଡିଡେଟ୍, ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେଇଠି ତାକୁ ଇଗ୍ନୋର କରାଯାଉଛି। ତ ଏଇଟା ଆମେ କହିପାରିବାନି ଟ୍ରୁଲି ଏଇଟା ଗୋଟେ ସଶକ୍ତିକରଣର ଗୋଟେ ବାର୍ତ୍ତା ଦେଉନାହିଁ। ଯେଉଁ ବାର୍ତ୍ତାଟା ବିଜୁ ଜନତା ଦଳ ଦେଉଛି ଯେ ଏଥରକ ସେଇଟା ହେଉଛି ଯେ ପରିବାରବାଦ ଭିତରେ ହିଁ ବିଜୁ ଜନତା ଦଳ ପୁରା ଉବୁଟୁବୁ ହେଉଛି, ତା ବାହାରକୁ ଯାଇପାରୁ ନାହିଁ। ପୂର୍ବରୁ ରାଜନୀତିରେ ସଶକ୍ତ ଥିବା ନେତାଙ୍କ ପରିବାର ସଦସ୍ୟଙ୍କୁ ଆହୁରି ସଶକ୍ତ କରି ମହିଳା ସଶକ୍ତିକରଣ କରୁଛି କି ବିଜେଡି? ଭୁବନେଶ୍ୱର ସୁଶାନ୍ତ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।